ଆପଣ ଯଦି ଜଣେ କିସାନ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ପିଏମ୍ କିସାନ ଯୋଜନାରେ। ସେଥିପାଇଁ ଆପଣ ଭିଡ଼ିଓରେ ହଜିଯିବେ, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କଲେ ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନେଇବାକୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ପିଏମ୍ କିସାନ ଯୋଜନା ବିଷୟରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସମ୍ପୂର୍ଣ୍ଣ ଭାବେ ଆଜି ଆମେ ଜାଣିବା ପିଏମ୍ କିସାନ ଯୋଜନା ଟଙ୍କା କେତେ ତାରିଖ ସୁଦ୍ଧା ଯେଉଁ ଆପଣଙ୍କୁ ସିଧାସଳଖ ଆପଣଙ୍କ ଏକାଉଣ୍ଟକୁ ପଳେଇ ଆସିବ, ଯାହାଦ୍ୱାରା ଆପଣ ବହୁତ ସମ୍ପୂର୍ଣ୍ଣ ପିଏମ୍ କିସାନର 6000 ଟଙ୍କା ସିଧାସଳଖ ଆପଣଙ୍କ ଏକାଉଣ୍ଟରେ ପାଇପାରିବେ। ଆପଣଙ୍କୁ ପିଏମ୍ କିସାନ ଯୋଜନା ଟଙ୍କା ମିଳିଛି ନା ନାହିଁ କମେଣ୍ଟ କରନ୍ତୁ, ଯଦି ମିଳିଛି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ସଲ୍ୟୁସନ୍ ମଧ୍ୟ ଆମେ ଦେଇପାରିବୁ ଆପଣଙ୍କୁ କେମିତି ପିଏମ୍ କିସାନ ଯୋଜନା ଟଙ୍କା ମିଳିବ। କାରଣ ଓଡ଼ିଶାରେ ବହୁତ କମ୍ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିସାନ ଯୋଜନା ମିଳିଛି। କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ସମୟ ବିଳମ୍ବ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଡେଲି ନ୍ୟୁଜ୍ ଅପଡ଼େଟ୍ ବା ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ସରକାର ନୂଆ ନୂଆ ଯୋଜନା ବେନିଫିଟ୍ ଦେବାକୁ ଚାହୁଁଛନ୍ତି, ଆମେ ତ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଅପଡ଼େଟ୍ ଦେଇପାରୁନୁ, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଅଛି ଖବରୀ ଆପ୍ ଲିଙ୍କ୍, ସେହି ଲିଙ୍କ୍ରେ ଆପଣ ଟଚ୍ କରିକିରି ସମ୍ପୂର୍ଣ୍ଣ ଭାବେ ଅଡ଼ିଓରେ ଆପଣ ଶୁଣିପାରିବେ ସରକାରଙ୍କର ନୂଆ ନୂଆ ସ୍କିମ୍ କ'ଣ ଆସୁଛି, କ'ଣ ଆସୁଛି ବ୍ଲକ୍ ଲେଭେଲ୍ରେ ପଞ୍ଚାୟତ ଲେଭେଲ୍ରେ ସ୍କିମ୍ କ'ଣ ଆସୁଛି, କିସାନ ଭାଇଙ୍କର ସ୍କିମ୍ କ'ଣ ଆସୁଛି ନ୍ୟୁଜ୍ ବଗେରା ଆପଣ ଦେଖିପାରିବେ। ସେଥିପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଖବରୀ ଆପ୍, ଆପଣ ସେଠି କ୍ଲିକ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଆମ ଚ୍ୟାନେଲ୍ ଯେଉଁ ଖବରୀ ଆପ୍ ଅଛି ସେଠି ଆପଣ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ଭିଡ଼ିଓ ପକାଇବୁ ସେଠି ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିପାରିବ। ଆପଣ ଯାଇ ତୁରନ୍ତ ସେଠି ଆପଣ ଦେଖିପାରିବେ, ଜାଣିପାରିବେ ଓ ସରକାରଙ୍କ ନୂଆ ନୂଆ ସ୍କିମ୍ ମଧ୍ୟ ସେଠି ସମ୍ପୂର୍ଣ୍ଣ ଜାଣିପାରିବେ, କାରଣ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ କିଛି ଅପଡ଼େଟ୍ ଦେଇପାରୁନା। କିନ୍ତୁ ପିଏମ୍ କିସାନ ଯୋଜନା ହେଉଛି ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଲୁ କରାଯାଇଥିଲା, ଯାହା ତ ଆପଣଙ୍କୁ 3ଟି କିସ୍ତିରେ 6000 ଟଙ୍କା ମିଳିବାର ଥିଲା, ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ କରିଦିଅନ୍ତୁ। କାରଣ ଗୋଟେ କିସାନ ଭାଇର ଉନ୍ନତି ହେବା ଦରକାର, ସମ୍ପୂର୍ଣ୍ଣ ଭାବେ ପିଏମ୍ କିସାନ ଯୋଜନାରେ ଯେଉଁ ନ୍ୟୁ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିଛି, ଆପଣଙ୍କୁ ବର୍ତ୍ତମାନ ଫାର୍ଷ୍ଟର ସେକେଣ୍ଡ କିସ୍ତିର ଟଙ୍କା ମିଳିସାରିଛି, ବର୍ତ୍ତମାନ ଥାର୍ଡ଼ କିସ୍ତିର ଟଙ୍କା ମିଳିବ, କାରଣ ଓଡ଼ିଶାରେ ବର୍ତ୍ତମାନ 28 ଲକ୍ଷ ଚାଷୀଙ୍କୁ ଏହାର କିସାନ ଯୋଜନା ଟଙ୍କା ମିଳିସାରିଛି, ପୁଣି କମ୍ ସେ କମ୍ 10ରୁ 12 ଲକ୍ଷ ଚାଷୀଙ୍କୁ ମିଳିବ। ସେଥିପାଇଁ ଆପଣଙ୍କ ଯଦି ଡକ୍ୟୁମେଣ୍ଟ ଯଦି ଦେଇଛନ୍ତି କି ଆପଣଙ୍କର କିସାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପିଏମ୍ କିସାନ ଯୋଜନାରେ 6000 ଟଙ୍କା ମିଳିପାରିବ। ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ମୋଦି ସରକାର ଯେଉଁ କିସାନ ଭାଇ ପାଇଁ ଏ ଯେଉଁ ଯୋଜନାଟି କରିଥିଲେ, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଓଡ଼ିଶାର ହେଉ କି ଭାରତର ସବୁ କିସାନ ଭାଇକୁ, ଓଡ଼ିଶା ଓ ଭାରତ ଟୋଟାଲ ସବୁ ଦେଶର 14 କରୋଡ଼ କିସାନ ଭାଇକୁ ଏହାର ବେନିଫିଟ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 9 କରୋଡ଼ କିସାନ ଭାଇକୁ ଏହାର ବେନିଫିଟ୍ ମିଳିସାରିଛି ପିଏମ୍ କିସାନ ଯୋଜନାରେ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ କହିଦିଏ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 28 ଲକ୍ଷ ମିଳିଛି, ଯାହା ଉତ୍ତରପ୍ରଦେଶରେ 2 କରୋଡ଼ରୁ ଅଧିକ କିସାନ ଭାଇକୁ ସମ୍ପୂର୍ଣ୍ଣ ଭାବେ ମିଳିସାରିଛି, କାରଣ ଉତ୍ତରପ୍ରଦେଶରେ ବିଜେପି ସରକାର ଥିବାବେଳେ ଯାହା ସମ୍ପୂର୍ଣ୍ଣ ଭାବେ ସପୋର୍ଟ ଦେଇଛନ୍ତି କିସାନ ଭାଇଙ୍କୁ, କିନ୍ତୁ ଓଡ଼ିଶାରେ ଯେଉଁ କାଳିଆ ଯୋଜନା ଥିବା ଯୋଗୁଁ ପିଏମ୍ କିସାନ ଯୋଜନା ଟଙ୍କାଟା ଟିକେ ଲେଟ୍ ହୋଇପାରୁଛି, ଯାହାଦ୍ୱାରା ସରକାର ଯେଉଁ ଅପଡ଼େଟ୍ ଦେଇଛନ୍ତି ଅତି ଶୀଘ୍ର ପିଏମ୍ କିସାନ ଯୋଜନା ଟଙ୍କା ମିଳିଯିବ। ଯଦି ଦେଖନ୍ତୁ ଗୋଟେ ଚାଷୀ ଭାଇଙ୍କର 3ଟି କିସ୍ତିରେ 6000 ଟଙ୍କା ପିଏମ୍ କିସାନ ଯୋଜନା ମିଳିବ, ଆପଣ ଯଦି 2 ଏକରରୁ କମ୍ ଜମି ଥିବ ତାହେଲେ ଆପଣଙ୍କୁ ହିଁ ପିଏମ୍ କିସାନ ଯୋଜନା ଟଙ୍କା ମିଳିପାରିବ, ଯଦି 2 ଏକରରୁ କମ୍ ଥିଲେ ହିଁ ଆପଣଙ୍କୁ ପିଏମ୍ କିସାନ ଯୋଜନା ଟଙ୍କା ମିଳିବ। କାଳିଆ ଯୋଜନା ତ ସମସ୍ତଙ୍କୁ ମିଳିଯାଉଛି, ଯାହା ଅଯୋଗ୍ୟ ହିତାଧିକାରୀ ମଧ୍ୟ ମିଳିଯାଇଛି, ଯାହା କାଳିଆ ଯୋଜନାର ଅପଡ଼େଟ୍ ଡେଲି ଆସୁଛି। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିଦିଏ, ଚାହିଁଲେ ମଧ୍ୟ ଯେଉଁ ଡେଲି ଅପଡ଼େଟ୍ ମୁଁ ଖବରୀ ନ୍ୟୁଜ୍ ଆପ୍ ଗୋଟେ ଅଛି, ଆପଣ ସେଠି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇ ଆପଣ ସେଇଠି ଯିବେ, ସମ୍ପୂର୍ଣ୍ଣ ନ୍ୟୁ ଅପଡ଼େଟ୍ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇପାରୁନି ସେଇଠି ମୁଁ ଅଡ଼ିଓ ପ୍ଲାଟଫର୍ମରେ ଦେଉଛି, ଆପଣ ଯାଇକିରି ସେଇଠି ମଧ୍ୟ ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ। ଆପଣ ଡେଲି ଯେଉଁ ଅପଡ଼େଟ୍ ଘଣ୍ଟା ପରେ ଘଣ୍ଟା ସେଠି ଆମେ ଅପଡ଼େଟ୍ ଦେଉଛୁ, ଆପଣ ସେଠି ଭାଇ ମଧ୍ୟ ଦେଖିପାରିବେ ଆମ ଖବରୀ ଅପଡ଼େଟ୍ ଯେଉଁ ଶକ୍ତି ନ୍ୟୁଜ୍କୁ ଆପଣ ସେଠି ମଧ୍ୟ ଫଲୋ କରିଦେବେ। ଦେଖନ୍ତୁ ସରକାର ଯେଉଁ ଚାହୁଁଛନ୍ତି କିସାନ ଭାଇ ଉନ୍ନତି କରିବା ଦରକାର, କାରଣ ସରକାର ଓଡ଼ିଶା ହେଉଛି ଭାରତ ହେଉଛି ସରକାର ସମ୍ପୂର୍ଣ୍ଣ କିସାନ ଉପରେ ଡିପେଣ୍ଡ କରନ୍ତି, ସେଥିପାଇଁ ମୋଦି ସରକାର ପିଏମ୍ କିସାନ ଯୋଜନାର 3ୟ ନମ୍ବର କିସ୍ତି ଯେଉଁ ଥାର୍ଡ଼ କିସ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ 2000 ଟଙ୍କା ପଠାଇଦେବେ, ଯାହାଦ୍ୱାରା ଆପଣଙ୍କୁ କିସାନ କ୍ରେଡ଼ିଟ୍ କାର୍ଡ଼ ଅଛି, 2 ଏକରରୁ କମ୍ ଜମି ଅଛି ହେଲେ ଆପଣଙ୍କୁ ମିଳିଯିବ। ଏଇ ଥିଲା ଆଜିର କିଛି ଇନଫର୍ମେସନ୍, ଯଦି ଆପଣଙ୍କୁ ଚ୍ୟାନେଲ୍ଟି ଭଲ ଲାଗିଛି ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ପିଏମ୍ କିସାନ ଯୋଜନା ଟଙ୍କା ମିଳିଛି ନା ନାହିଁ, କାରଣ ଆପଣ ଉନ୍ନତି କଲେ ଦେଶର ଉନ୍ନତି ହୋଇପାରିବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଯବାନ ଜୟ କିସାନ ଜୟ ଜଗନ୍ନାଥ ବନ୍ଦେ ଉତ୍କଳ ଜନନୀ।